ସବୁବେଳେ ଦୁଃଖ କଷ୍ଟରେ ମୋ ଦିନ ଯାଉଛି। ସବୁବେଳେ ମୋ ସ୍ୱାମୀ କଥା ଭାବୁଛି, ମୋ ସ୍ୱାମୀ ଯଦି ଥାନ୍ତେ ମୋ ଛୁଆ ଏମିତି ପଡ଼ିଥାନ୍ତାନି। ଯିଏ ନେଇଥିଲା କାମକୁ ସେ ମୋ ପୁଅକୁ ଆଜି ନଷ୍ଟ କରିଦେଇଛି। ସାବିତ୍ରୀ ମୁଆଳିକି, ଘର ଗଛ ଆଡ଼ିଆ। ସାରେ ମୋ ସ୍ୱାମୀ ନାହିଁ, ଆଉ ହେଉଛି ସେଇ ପୁଅକୁ ନେଇକି ଦିନ କାଟୁଥିଲି। କ୍ଷମତାର ପୁଅ ମୋର ଘର ପଡ଼ିଛି, ଜମିବାଡ଼ି କିଛି ନାହିଁ। ମୋ ସଂସାର ବହୁତ ହୀନର ଚଳୁଛି, ବହୁତ ଭାସି ଯାଇଛି ମୋ ସଂସାର। କେହି ମୋ ଡାକ ଶୁଣୁନାହାନ୍ତି। ବହୁତ ଲୋକଙ୍କ କତିକି ଯାଉଛି ସିନା, ଭରସା ଦେଉଛନ୍ତି, ଭରସା ଦେଇକି ବର୍ଷା କରୁଛନ୍ତି। ଗାଁ ଗାଁ ବୁଲିକି ବଜାର ବଜାର ବୁଲିକି ମାଗିକି ଘର ଚଳଉଛି। ବହୁତ ମୋତେ କଷ୍ଟ ହେଉଛି। ପୁଅର 5 କିଲୋ ଚାଉଳ ଆଉ ହେଉଛି 700 ଟଙ୍କା, ମୋର ହେଉଛି 500 ଟଙ୍କା ଭତ୍ତା ପଇସା, ଆଉ ଚାଉଳ 35। କେତେ ପୁଅ ଆପଣଙ୍କର? 2 ପୁଅ। ଇଏ ବଡ଼ ନା ସାନ? ଇଏ ବଡ଼। ସବୁବେଳେ ଦୁଃଖ କଷ୍ଟରେ ମୋ ଦିନ ଯାଉଛି। ସବୁବେଳେ ମୋ ସ୍ୱାମୀ କଥା ଭାବୁଛି, ମୋ ସ୍ୱାମୀ ଯଦି ଥାନ୍ତେ ମୋ ଛୁଆ ଏମିତି ପଡ଼ିଥାନ୍ତାନି। ଯିଏ ନେଇଥିଲା କାମକୁ ସେ ମୋ ପୁଅକୁ ଆଜି ନଷ୍ଟ କରିଦେଇଛି। କହୁଛି ତୋ ପୁଅର କିଛି ହେଇନାହିଁ, ଆଉ ତୋ ପୁଅ ଭଲ ହେଇଯିବ ତତେ ଦେଖିନେ। ଫାଷ୍ଟ ଆଣିକି ପକେଇଦେଲା, ନେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ପକେଇ ଦେଇକିରି ପଳେଇ ଆସିଲା। 25ଟା ଖଣ୍ଡେ ବ୍ଲଡ଼ ସେ କଟକର ଯେତେ ହେଉଛି ଡାକ୍ତର ହେଉଛି ଗଡ଼ମଦିନା ଯେତେବେଳେ ପୁଅ ଛୁଆ ସବୁ ତାଙ୍କୁ ସବୁ ମୁଁ ଭିକ ମାଗିଲା ଭଳିଆ ବ୍ଲଡ଼ ମାଗିଛି। 25ଟା ବ୍ଲଡ଼ ଦେଇଛି। ମୋ ପୁଅ କତିକି ଯିବନି, ଗୋଟେ ବ୍ଲଡ଼ ଦେବନି, ଏମିତି ବହୁତ ଦୁଃଖରେ ରହିଛି ବାବା। ତମମାନଙ୍କ କତିରେ ଆଫିତି କରୁଛି, ମୋ ଦୁଃଖ ନିଅ।